अरे अरे ये एमिति काई होचंती ओहो ये होचंती हम कंजूस अजा ଅଜା ଅଜା ये की ଅଜା ये होचंती मुन्ना हम कंजूस अजांको कंजूस नाती ଅଜା କୁଠାରୁ ବହାଇରା ଲାଗିଛି ये बाहर से क्या कूद यो जा मैं करेंगे कूद ये फाटी जी तो हल्का ओ डॉक्टर ओझा ये डॉक्टर ओझा से टिके कम कर डॉक्टर एंडुरा ओझा अरे अरे ये किए ओहो बुझिले बुझिले ये होचंती हम फैमिली डॉक्टर एंड्रुरा ओझा ଡକ୍ଟର ବାବୁ ତାପରେ ମୋ ଅଜାଙ୍କୁ ଦେଖିଲା ବେଳକୁ ସେ ତ ଏମିତି बस बस ପଡ଼ିଛି एथरा मैं बुझी गली ଡକ୍ଟର ବାବୁ ଏବେ ଆମେ କ'ଣ କରିବା ଅଜାଙ୍କର କ'ଣ ଗୋଟେ କରନ୍ତୁ ଅଜାଙ୍କର ସେ କୁନ୍ଥା ରୋଗ ଭଲ ନ ହେଲେ ଯେ ଆମେମାନେ ସବୁ ଆପଣ କିଛି ଗୋଟେ କରନ୍ତୁ ନହେଲେ ଆମେ ବର୍ବାଦ ହେଇଯିବା ଆରେ ଜାଣିପାରୁନାହାନ୍ତି ଏ ବୁଢ଼ା ନାଁରେ ପରା ସବୁ ଧନ ସମ୍ପତ୍ତି ଏଇଟା ଯଦି ମରିଯିବ ତାହେଲେ ଆମେ ପୁରା ବର୍ବାଦ ହେଇଯିବା ୟା କୁନ୍ଥା ରୋଗକୁ ଟିକେ ଭଲ କରନ୍ତୁ ହଉ ହଉ କ'ଣ କରିହେବ ମୁଁ ଦେଖୁଛି ଓହୋ ଓ ଆହା ଓହୋ ଓ ହୋ ଓହୋ ଟିକେ ରହିଯା ଓହୋ ये सारा जीवन में ब्लॉक में कौन ଏ ବୁଢ଼ା କ'ଣ ପାରିହବ ମୋରି ବୁଢ଼ା की गंध जीवन में ब्रश करे नहीं ना कौन ଏମିତି ହଉଛି ବୁଢ଼ା ମରିଯିବ କେତେ ଟଙ୍କା ଦେବାକୁ ପଡ଼ିବ ବେଶୀ ନୁହେଁ 1000 ଟଙ୍କା ଦିଅନ୍ତୁ ईश्वर डॉक्टर को कहीं नहीं जानी ईश्वर मत पकड़ बनिल अच्छा डॉक्टर बाबू को चिकित्सा करले कि 1000 टंका नेबे এইটা বা অনলাইন চিকিৎসা ऑनलाइन चिकित्सा रह रे पुओ तो दउची पानी तो अपने ऑनलाइन पेमेंट
ଏଇଟା ସ୍ୱପ୍ନ ଥିଲା ଏଇଟା ସ୍ୱପ୍ନରେ ବି ଏମିତି ହୁଏ। ନମସ୍କାର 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 ମୁଁ ଆପଣଙ୍କର ଜୟକୃଷ୍ଣ ମୁଁ ରାଧାକୃଷ୍ଣ ମୁଁ ରାମକୃଷ୍ଣ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ସେୟାର କରିବେ ଏବଂ ଆପଣଙ୍କର ମିଠା ମିଠା କମେଣ୍ଟ ଦେବେ। ହୀରା ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।